ଆସନ୍ତା କାଲି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଚୀନ ଗସ୍ତ ପୂର୍ବରୁ ବିକ୍ ସମ୍ମିଳନୀରେ ସେ ଯାଇକି ଯୋଗଦେବା ପୂର୍ବରୁ ଏନେଇ ସ୍ୱଷ୍ଟ ସଂକେତ ଆସିଯିବ ଏବଂ ତୃତୀୟ ଥର ପାଇଁ ଏହି ଅଦଳବଦଳ ହେବାକୁ ଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କିଏ ନୂଆ ଚେହେରା ସାମିଲ ହେବେ ଆଉ କିଏ ପଦୋନ୍ନତି ପାଇବେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋରଦାର। ରାଜ୍ୟ ନିର୍ବାଚନ ସହିତ 2019 ସାଧାରଣ ନିର୍ବାଚନକୁ ମଧ୍ୟ ଦୃଷ୍ଟିରେ ରଖିକି ଫୁଲ୍ ମେଜରମେଣ୍ଟ ଅର୍ଥାତ୍ ପୁରା ମାପଚୁପରେ ମୋଦି ସରକାର ମନ୍ତ୍ରିମଣ୍ଡଳ ଅଦଳବଦଳ କରୁଛନ୍ତି। ତେବେ ତା ପୂର୍ବରୁ ଏପର୍ଯ୍ୟନ୍ତ ଯାହା ସ୍ୱଷ୍ଟ ସୂଚନା ସାମ୍ନାକୁ ଆସୁଛି ଯେ 5ରୁ 6 ଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି। ସେମାନଙ୍କ ଭିତରେ ରାଜୀବ ପ୍ରତାପ ରୁଡ଼ି, ସଞ୍ଜୀବ ବାଲିଆନ, ଉମା ଭାରତୀ, ଫଗନ ସିଂ କୁଲସ୍ତେ, ମହେନ୍ଦ୍ର ପାଣ୍ଡେ ଏବଂ କଲରାଜ ମିଶ୍ରାଙ୍କ ନାଁ ମଧ୍ୟ ଚର୍ଚ୍ଚିତ ହେଉଛି। ଯେହେତୁ ଭାରତୀୟ ଜନତା ପାର୍ଟିର ଯଦି ଆମେ ମନ୍ତ୍ରିମଣ୍ଡଳର ଏଜ୍ ବ୍ରାକେଟ୍କୁ ଦେଖିବା ଅର୍ଥାତ୍ ସର୍ବାଧିକ ବୟସର ମାତ୍ରା ବା ସର୍ବାଧିକ ବୟସକୁ ଦେଖିବା ତାହା 75 ଉପରେ କେହି ଅତିକ୍ରମ କରିଥିଲା ଭଳି ମନ୍ତ୍ରୀ ସେଠି ନାହାନ୍ତି ବା 75 ଛୁଇଁଲା ଭଳି ମନ୍ତ୍ରୀ ମଧ୍ୟ ନାହାନ୍ତି। ତେଣୁ ସେହି ଦୃଷ୍ଟିରୁ ଯଦି ଦେଖିବା କଲରାଜ ମିଶ୍ରାଙ୍କୁ ହୁଏତ ଇସ୍ତଫା ଦେବା କଥା ଚର୍ଚ୍ଚା ହେଉଛି ତ ହୁଏତ ସେ ଇସ୍ତଫା ମଧ୍ୟ ଦେଇସାରିଛନ୍ତି। ଇଏ ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ସାମ୍ନାକୁ ଆସୁଛି। ସେଭଳି ମଧ୍ୟପ୍ରଦେଶ ମାଣ୍ଡାସୁର ଚାଷୀ ହତ୍ୟା ପ୍ରସଙ୍ଗରେ କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କୁ ମଧ୍ୟ ଇସ୍ତଫା ଦେବାକୁ କୁହାଯାଇପାରେ ଏବଂ କେତେକ ନୂଆ ଚେହେରା ମଧ୍ୟ ସାମିଲ ହୋଇପାରନ୍ତି। ଏଭଳି ସ୍ଥିତିରେ ଯଦି ଦେଖିବା ତାହେଲେ ସୁରେଶ ପ୍ରଭୁ ଯିଏକି ରେଳମନ୍ତ୍ରୀ ଅଛନ୍ତି ତାଙ୍କର ମଧ୍ୟ ବିଭାଗ ଅଦଳବଦଳ ହୋଇପାରେ ଅର୍ଥାତ୍ ସିଏ ମଧ୍ୟ ଇସ୍ତଫା ଦେଇକି ନୂଆ ବିଭାଗ ବା ନୂଆ ଦାୟିତ୍ୱ ସେ ନେଇପାରନ୍ତି। ଏ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ଇସ୍ତଫା ଦେବାକୁ ମଧ୍ୟ ନ ପଡ଼ିପାରେ, ବିଭାଗ ପରିବର୍ତ୍ତନ ହୋଇଯାଇପାରେ ତାଙ୍କର, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ବିଭିନ୍ନ ସ୍ତରରେ କରାଯାଉଛି। ତେବେ ଯେଉଁମାନେ ନୂଆ ଚେହେରା ଭାବେ ସାମିଲ ହେବେ ସେମାନଙ୍କ ଭିତରେ ଅନେକ ନୂଆ ନାଁ ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି ଏବଂ ଏପରିକି ଚର୍ଚ୍ଚା ରହିଛି ଜେଡିୟୁରୁ ମଧ୍ୟ ପ୍ରତିନିଧିତ୍ୱ ହୋଇପାରେ, ଏଆଇଏଡିଏମ୍କେରୁ ମଧ୍ୟ ପ୍ରତିନିଧିତ୍ୱ ହୋଇପାରେ। ସେ ନାଁକୁ ଯଦି ଆମେ ତର୍ଜମା କରିବା ତାହେଲେ ବିନୟ ସହସ୍ରବୁଦ୍ଧେ, ସତପାଲ ସିଂ, ସୁରେଶ ଅଙ୍ଗାଡ଼ି, ହେମନ୍ତ ଶର୍ମା ଏବଂ ମହେଶ ଗିରି, ଅନୁରାଗ ଠାକୁର ଏଭଳି କିଛି ନୂଆ ଚେହେରା ମଧ୍ୟ ଆସିପାରନ୍ତି। ଏବଂ ଯେଉଁ କଥା ମୁଁ ଚର୍ଚ୍ଚା କରୁଥିଲି ଯେ ଜେଡିୟୁ ଆଉ ଏଆଇଏଡିଏମ୍କେରୁ ମଧ୍ୟ କିଛି ଚେହେରା ହୁଏତ ସାମ୍ନାକୁ ଆସିପାରେ। ଅଧିକ ଆଲୋଚନା କରିବାକୁ ଯିବା, ମୋ ସହିତ ଯୋଡ଼ି ହେଉଛନ୍ତି ଆମର ନୂଆଦିଲ୍ଲୀ ପ୍ରତିନିଧି ନିଗମାନନ୍ଦ ପୃଷ୍ଟି। ନିଗମାନନ୍ଦ ବାବୁ, କ'ଣ ଅଧିକ ଚର୍ଚ୍ଚା ରହିଛି କାରଣ ଆଉ ସମୟ ମଧ୍ୟ ପାଖେଇ ପାଖେଇ ଆସିଲାଣି, ଆଉ ମାତ୍ର କେଇ ଘଣ୍ଟାର ବ୍ୟବଧାନ ଭିତରେ ହୁଏତ ସ୍ପଷ୍ଟ ହୋଇଯିବ ପୁରା ଚିତ୍ର? ନିଶ୍ଚିତ ଭାବରେ ଆଉ ମାତ୍ର କେଇ ଘଣ୍ଟା ବାକି ରହିଛି। ଆସନ୍ତାକାଲି 10:00 ବେଳେ କେନ୍ଦ୍ର ମନ୍ତ୍ରିମଣ୍ଡଳର ଏକ ବ୍ୟାପକ ଅଦଳ ବଦଳ ହେବ। 2018 ଚଳିତ ବର୍ଷ ଗୁଜରାତ, ହିମାଚଳ ପ୍ରଦେଶ, ଆସନ୍ତା ବର୍ଷ ବିଧାନସଭା ନିର୍ବାଚନକୁ ଲକ୍ଷ୍ୟରେ ରଖାଯାଇ ଏହାକୁ କରାଯାଉଛି। ଗୁଜରାତ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନରୁ ମଧ୍ୟ ପ୍ରତିନିଧିତ୍ୱ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଯାହା ବର୍ତ୍ତମାନ କହୁଥିଲେ ଉମା ଭାରତୀଙ୍କ କଥା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ସେ ବି କାଲି ମନା କରିଦେଇଥିଲେ, ସେ ଏପର୍ଯ୍ୟନ୍ତ ରେଜିଗ୍ନେସନ ଦେଇନାହାନ୍ତି, ତାଙ୍କୁ ମଧ୍ୟ କୁହାଯାଇନାହିଁ ରେଜିଗ୍ନେସନ ଦେବା ପାଇଁ। କିନ୍ତୁ ତାଙ୍କର ରେଜିଗ୍ନେସନ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି। ତେଣୁ ଆଉ କେତେ ଘଣ୍ଟା ପରେ ହୁଏତ ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ। ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ତାଲିକାକୁ ଏବେ ଚୂଡାନ୍ତ ରୂପରେଖ ଦେଉଛନ୍ତି, ଆଜି ମଧ୍ୟରାତ୍ରି କିମ୍ବା କାଲି ସକାଳ ସୁଦ୍ଧା ରାଷ୍ଟ୍ରପତି ଭବନକୁ ସେ ତାଙ୍କର ଚୂଡାନ୍ତ ତାଲିକା ପଠାଇ ଦେବେ। ତେଣୁ ସେ ପର୍ଯ୍ୟନ୍ତ ଯାହା ସବୁ ଚାଲିଛି, ବିଭିନ୍ନ କଳ୍ପନା ଜଳ୍ପନା ଚାଲିଛି, ଏହାର ଚୂଡାନ୍ତ ଯୋଉ ସ୍ପଷ୍ଟ ଚିତ୍ର ଆମେ ସନ୍ଧ୍ୟା ସୁଦ୍ଧା ଦେଖିବାକୁ ପାଇ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ କଳ୍ପନା ଜଳ୍ପନା ବା ଯୋଉ ସବୁ ସୋର୍ସରୁ ମଧ୍ୟ ତଥ୍ୟ ଆସୁଛି, ଯଦି ଆମେ ଗୋଟେ କଂକ୍ରିଟ ପିକ୍ଚରକୁ ଦେଖିବା, ଗୋଟେ ସ୍ପଷ୍ଟ ତଥ୍ୟକୁ ଦେଖିବା, ଏପର୍ଯ୍ୟନ୍ତ କୋଉ କୋଉ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି? ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ ଯୋଉ ବର୍ତ୍ତମାନ କହୁଥିଲେ ରାଜୀବ ପ୍ରତାପ ରୁଡ଼ି ଇସ୍ତଫା ଦେଇଛନ୍ତି, ବାଲିଆନ ଇସ୍ତଫା ଦେଇଛନ୍ତି, ଗତକାଲି ରାତ୍ରିରେ ବଣ୍ଡାରୁ ଦତ୍ତାତ୍ରେୟ ଯେ ଲେବର ମିନିଷ୍ଟର ସେ ଇସ୍ତଫା ଦେଇସାରିଛନ୍ତି। ଏଇଭଳି ଚାରିଜଣ ମନ୍ତ୍ରୀ ଇସ୍ତଫା ଦେଇସାରିଛନ୍ତି। କାଲରାଜ ମିଶ୍ର ଗତକାଲି ବିଳମ୍ବିତ ରାତ୍ରିରେ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ତାଙ୍କ ଇସ୍ତଫା ନେଇ ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି କାରଣ ସେ ଜଣେ ବଡ଼ ବ୍ରାହ୍ମଣ ନେତା ଉତ୍ତରପ୍ରଦେଶର, ତାଙ୍କୁ ବର୍ତ୍ତମାନ ତାଙ୍କୁ ଗଭର୍ଣ୍ଣର କରି ପଠାଯିବ କି ନାହିଁ ସେ ବିଷୟରେ ବି ଆଲୋଚନା ଚାଲିଛି। ଉମା ଭାରତୀଙ୍କ କଥା ସ୍ପଷ୍ଟ ହୋଇଯାଇଛି, ସେ ପର୍ଯ୍ୟନ୍ତ ରେଜିଗ୍ନେସନ ଦେଇନାହାନ୍ତି ଏବଂ ଦଳରୁ ବି ମଧ୍ୟ କୁହାଯାଇଛି ସେ ଦଳ ମଧ୍ୟ ତାଙ୍କୁ କହିନି ରେଜିଗ୍ନେସନ ଦେବା ପାଇଁ। ତେଣୁ ସେ ପ୍ରାୟ ମୋଟାମୋଟି ସେ କଥା ସ୍ପଷ୍ଟ ହୋଇଯାଇଛି। ତେଣୁ ଆଉ ଟିକେ ଅଧିକ ସମୟ ଯଦି ଆମେ ଅପେକ୍ଷା କରିବା ସନ୍ଧ୍ୟାବେଳେ, ବିଭିନ୍ନ ସୋର୍ସରୁ ଯାହା ତଥ୍ୟ ଆସୁଛି ତାକୁ ହିଁ ଆଧାର କରିକି ଆମେ ତର୍ଜମା କରୁଛେ, ପ୍ରକୃତରେ ସ୍ପଷ୍ଟତା ଏପର୍ଯ୍ୟନ୍ତ ମାନେ ପୁରା ସାମ୍ନାକୁ ଆସିନି କୁହାଯାଇପାରିବ, ପୁରା ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିନି, କିନ୍ତୁ କିଛି ନାଁ ତ ସ୍ପଷ୍ଟ ହୋଇସାରିଛି। ଯୋଉ କଥା ଆପଣ କହୁଥିଲେ ରାଜୀବ ପ୍ରତାପ ରୁଡ଼ି ହୁଅନ୍ତୁ ବା ଶ୍ରମମନ୍ତ୍ରୀ ବନ୍ଦାରୁ ଦତ୍ତାତ୍ରେୟ ହୁଅନ୍ତୁ, ଏମାନଙ୍କର ଏକ ପ୍ରକାର ରେଜିଗ୍ନେସନ ସ୍ପଷ୍ଟ ହୋଇସାରିଛି, କିନ୍ତୁ ଅନ୍ୟମାନଙ୍କ ନାଁ ଚର୍ଚ୍ଚା ଭିତରେ ରହିଛି ଏବଂ ସେମାନେ ମଧ୍ୟ ଇସ୍ତଫା ଦେବାର ଅନେକ ସମ୍ଭାବନା ତିଆରି ହେଉଛି। କିନ୍ତୁ ଆଉ ଗୋଟେ ଦିଗ ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି, ଯୋଉ ଚିତ୍ରକୁ ନେଇକି ଆମେ କାଲି ମଧ୍ୟ ଚର୍ଚ୍ଚା କରୁଥିଲେ, ତାହେଲେ ଜେଡିୟୁ ଆଉ ଏଆଇଏଡିଏମ୍କେ ର ପ୍ରତିନିଧିତ୍ୱ, କିଛି ସ୍ପଷ୍ଟତା ଆସିଲାଣି କି ସେ ପ୍ରତିନିଧିତ୍ୱ କ'ଣ ହେଇପାରେ, କେତେ ଚେହେରା ସେହି ଦଳରୁ ଆସିପାରେ?
ଜେଡିୟୁ ନେଇ ଚିତ୍ର ସ୍ପଷ୍ଟ ରହିଛି, ଜେଡିୟୁ ନେଇ କୌଣସି ସନ୍ଦେହ ନାହିଁ। ଜେଡିୟୁ ଏବେ ଏନଡିଏର ପାର୍ଟନର, ବିଜେପି ମଧ୍ୟ ସେଠି ସରକାରରେ ରହିଛି, ତେଣୁ ଜେଡିୟୁ ଆଉ ବିଜେପି ମଧ୍ୟରେ କୌଣସି ଆଉ ମତଭେଦ ନାହିଁ କି ମନ୍ତ୍ରିମଣ୍ଡଳରେ ରହିବେ କି ନାହିଁ। କାରଣ ଜେଡିୟୁକୁ ଏନଡିଏରେ ଗ୍ରହଣ କରାଯାଇ ସାରିଛି, ସେମାନେ ମଧ୍ୟ ତା ଶୁଣାଯାଉଛି ଯେ ଦୁଇଟି ନାଫଟ ତାଙ୍କର ଦୁଇଟି, ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ଦିଆଯିବ, ଜଣେ ଏମଓଏସଙ୍କୁ ଦିଆଯିବ, ତେଣୁ ସେମାନଙ୍କ ନାଁ ପଠେଇ ଦେଇ ସାରିଛନ୍ତି ପ୍ରାୟ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ପଠାଇ ଦେଇ ସାରିଛନ୍ତି। କିନ୍ତୁ ଏଆଇଡିଏମ୍କେ ନେଇକରି ଏବେ ବି ଚିତ୍ର ଅସ୍ପଷ୍ଟ ରହିଛି, କାରଣ ଏଆଇଡିଏମ୍କେ ଏବେ ଏନଡିଏର ପାର୍ଟନର ନାହିଁ, ତାଙ୍କ ଦଳ ଭିତରେ ବି ସେଠି ସମସ୍ୟା ଚାଲିଛି, ସରକାରଙ୍କୁ ନେଇ ରାଜ୍ୟ ସରକାରଙ୍କୁ ନେଇ ସମସ୍ୟା ଚାଲିଛି, ସେ ପର୍ଯ୍ୟନ୍ତ ସେ ସମସ୍ୟାକୁ ସେମାନେ ସମାଧାନ କରିବାରେ ବିଫଳ ହୋଇଛନ୍ତି। ହୁଏତ କାଲି ଯୋଉ ଅମିତ ଶାହଙ୍କ ସହିତ ଦେଖା କରିଥିଲେ କେତେକ ଏଆଇଡିଏମ୍କେ ନେତା, ସେମାନେ ଦେଖା କରିଥିଲେ, ତାପରେ କଳ୍ପନା ଜଳ୍ପନା ଆରମ୍ଭ ହେଲା, ପ୍ରାୟ ଏଆଇଡିଏମ୍କେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯୋଗ ଦେବ, ତେଣୁ ସେ ନେଇ ଯଥାସମ୍ଭବ ଚେଷ୍ଟା ଜାରି ରହିଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଯଥାସମ୍ଭବ ଚେଷ୍ଟା ଜାରି ରହିଛି ଯେ ମନ୍ତ୍ରୀ ପଦର ଥୋପ ଦେଇକି କିଭଳି ଏନଡିଏର କଳବରକୁ ଆହୁରି ବ୍ୟାପକ କରାଯାଇପାରିବ ଏବଂ ଏଆଇଏଡିଏମ୍ କିଭଳି ଦଳକୁ ସାମିଲ କରାଯାଇପାରିବ, ସେ ପ୍ରଚେଷ୍ଟା ତ ଯଥାସମ୍ଭବ ଜାରି ରହିଛି। ନିଶ୍ଚିତ ଭାବରେ ଚେଷ୍ଟା ଏବେ ବି ଚେଷ୍ଟା ଚାଲିଛି, କାରଣ ସେଠି ଏନଡିଏଙ୍କ ସହିତ ଅମିତ ଶାହ ପ୍ରଧାନମନ୍ତ୍ରୀ ନିଜେ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ କୁହାଯାଇଛି ତାଙ୍କର ଆଭ୍ୟନ୍ତରୀଣ ଯୋଉ ସମସ୍ୟା ରହିଛି ତାକୁ ଟିକେ ଦୂର କରିବା ପାଇଁ। ହୁଏତ ଯଦି ଆଉ କେତେ ଘଣ୍ଟା ଭିତରେ ତାଙ୍କ ଠାରୁ କିଛି ସଂକେତ ମିଳିବ ତାଙ୍କୁ ବି ନିଆଯାଇପାରେ, କିନ୍ତୁ ମୁଁ ଯାହା କହିଲି ଜେଡିୟୁ ନେଇକରି କୌଣସି ଆଉ ବିବାଦ ନାହିଁ, ଜେଡିୟୁ ନିଶ୍ଚିତ ଭାବରେ କାଲି ମନ୍ତ୍ରିମଣ୍ଡଳରେ ଯୋଗ ଦେବ, ଏଆଇଡିଏମ୍କେ ନେଇକରି ଚିତ୍ର ଏବେ ଅସ୍ପଷ୍ଟ ରହିଛି, ଆମେ ସନ୍ଧ୍ୟା ସୁଦ୍ଧା ତାହା ବି କ୍ଲିୟର ହେଇଯିବ। ନିଶ୍ଚିତ ଭାବେ ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି ଯେ ସାରା ଓଡ଼ିଶାବାସୀଙ୍କର ଉତ୍କଣ୍ଠା ମଧ୍ୟ ଟିକେ ବଢୁଛି, କାରଣ ଓଡ଼ିଶାର ପ୍ରତିନିଧିତ୍ୱ ମନ୍ତ୍ରିମଣ୍ଡଳରେ ଯଦି ଦେଖିବା ଦୁଇଟି ପ୍ରତିନିଧିତ୍ୱ ରହିଛି, କିନ୍ତୁ ଆଲୋଚନା ଏହା ହେଉଛି ଟିକେ ପଦୋନ୍ନତି ଘଟିପାରେ ମନ୍ତ୍ରିମଣ୍ଡଳରେ, ଯେଉଁ ମନ୍ତ୍ରୀ ଓଡ଼ିଶାରୁ ସାମିଲ ହୋଇଛନ୍ତି ସେମାନଙ୍କର ପଦୋନ୍ନତି ଘଟିପାରେ। ମୋ ଫୋକସ୍ ହେଉଛି ପେଟ୍ରୋଲିୟମ ଆଉ ପେଟ୍ରୋଲିୟମ ମନ୍ତ୍ରୀ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ପଦୋନ୍ନତି ହୋଇପାରେ, ସେ ବାବଦରେ କିଛି ସ୍ପଷ୍ଟ ସୂଚନା? ନିଶ୍ଚିତ ଭାବରେ ତାଙ୍କ କଥା ବି ଚାଲିଛି, ଆପଣ ଦେଖୁଥିବେ କେତେ ଜଣଙ୍କର ଯୋଉ ପଦୋନ୍ନତି ପାଇଁ ଆଲୋଚନା ଚାଲିଛି, ତା ଭିତରେ ପିୟୁଷ ଗୋଏଲ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ବି ରହିଛି, ଆଉ କେତେ ଜଣଙ୍କର ମନ୍ତ୍ରୀଙ୍କ ନାଁ ରହିଛି ଯୋଉମାନେ ଭଲ କାମ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ସେମାନଙ୍କ ପରଫର୍ମାନ୍ସ ନେଇକରି ସନ୍ତୋଷ ବ୍ୟକ୍ତ କରିଛନ୍ତି, ତାଙ୍କ ଭିତରେ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ବହୁତ ଖୁସି ତାଙ୍କ ଉପରେ, ତେଣୁ ଦେଖିବାକୁ ଅଛି ତାଙ୍କର ପଦୋନ୍ନତି ତ ନିଶ୍ଚିତ ଭାବରେ ହେବାର ବହୁତ ସମ୍ଭାବନା ରହିଛି। ମୁଁ କହିବି ତାଙ୍କର 90%ରୁ ଅଧିକ ରହିଛି ସମ୍ଭାବନା ରହିଛି, କିନ୍ତୁ କଥା ହେଉଛି ତାଙ୍କୁ ସେଇ ପେଟ୍ରୋଲିୟମ ବିଭାଗରେ କରାଯିବ କି ତାଙ୍କୁ ଅନ୍ୟ କୌଣସି ମନ୍ତ୍ରଣାଳୟ ଦିଆଯିବ, ତାହା ବି ଆଲୋଚନା ଚାଲିଛି। ମୁଁ ଯାହା ବି କହିଲି ଆଉ ଥରେ ଯେ ଆଜି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଏମାନେ ଏହାକୁ ଚୂଡାନ୍ତ ରୂପରେଖ ଦଉଛନ୍ତି, ସନ୍ଧ୍ୟା ସୁଦ୍ଧା ସ୍ଥିତି ଆହୁରି କ୍ଲିୟର ହେଇଯିବ ଏବଂ ରାତି 9-10 ସୁଦ୍ଧା ଚୂଡାନ୍ତ ଫାଇନାଲ ଯୋଉ ଲିଷ୍ଟ ହେବ ମନ୍ତ୍ରୀମାନଙ୍କର, ସେମାନଙ୍କର ତାଲିକା ଆମେ ସୋର୍ସରୁ ଯୋଉ ଆମକୁ ଜାଣିବାକୁ ପାଉଛୁ ଯେ 14-15 ଜଣ ନୂଆ ଚେହେରା ଏଥିରେ ସାମିଲ ହୋଇପାରନ୍ତି। ନିଶ୍ଚିତ ଭାବେ ନିଗମାନନ୍ଦ ବାବୁ ଆପଣ ନଜର ରଖିଥାନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ ଚିତ୍ର ସ୍ପଷ୍ଟ ହେଉଛି ଏବଂ ଆସନ୍ତା କାଲିର ଯାହା ରୂପରେଖ ରହିବ ସେ ବାବଦରେ କ'ଣ ସ୍ପଷ୍ଟ ସଂକେତ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ନିଗମାନନ୍ଦ ପୃଷ୍ଟି ଆମର ନୂଆଦିଲ୍ଲୀ ପ୍ରତିନିଧି, ଯିଏକି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।